ଆଗୁଣିଆ ବୋଲଗଡ଼ରେ ଭାରତୀୟ ଜନତା ପାର୍ଟିରେ ଶହ ଶହ କାର୍ଯ୍ୟକର୍ତ୍ତା ଆଜି ଆସି ମିଶିଛନ୍ତି। କଂଗ୍ରେସରୁ ଆସିଛନ୍ତି, ବିଜୁ ଜନତା ଦଳରୁ ଆସିଛନ୍ତି। ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଏଠି ଶହ ଶହ କାର୍ଯ୍ୟକର୍ତ୍ତା ମିଶ୍ରଣ ପରେ ମିଶିଛନ୍ତି। ଆଗାମୀ ଦିନରେ ବେଗୁଣିଆ ବୋଲଗଡ଼ରେ ଆହୁରି ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟି ସହିତ ମିଶ୍ରଣରେ ମିଶିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।